ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଉ ଆଜିର ଭିଡ଼ିଓଟା ମୁଁ ଠାକୁର ଘର ଷ୍ଟାର୍ଟ କରୁଛି। ଆଉ ଯେଉଁମାନେ ନୂଆ ମୋ ଚ୍ୟାନେଲ୍ରେ ମୋ ଭିଡ଼ିଓ ଦେଖୁଛ, ଲାଇକ୍ କର, କମେଣ୍ଟସ୍ ଦିଅ, ସବସ୍କ୍ରାଇବ୍ ବି କର। ଆଉ ୟା ପରେ ଯିବା ଆଉ ବାକି ମୋର ସବୁ ଅନ୍ୟ କାମ କରିବା, ଯେମିତିକି ମୁଁ ସକାଳୁ ଗାଧେଇ ସାରିକି ମୁଣ୍ଡ କୁଣ୍ଡାଏ ଆଉ ସନସ୍କ୍ରିନ୍ ଲଗାଏ, ଏଇସବୁ କାମ। ଏବେ ତ ବାତ୍ୟାର ସମୟ, ବାତ୍ୟା ଆସିବ କହୁଛି ଟିଭିରେ। ସମସ୍ତେ ଯାହା ଜରୁରୀ ଜିନିଷ ଅଛି ଘରେ କିଣିକି ରଖ, ସତର୍କ ରୁହ। ଆଉ କୋରୋନା ଉପର ସେ ବାତ୍ୟା, ବହୁତ କିଛି ଚାଲିଛି ସମସ୍ତଙ୍କ ଲାଇଫ୍ରେ ଟେନସନ୍। ଏବେ ଜଲ୍ଦି ଜଲ୍ଦି ମୁଁ ମୋ କାମ ସାରିଦେବି, ଦେନ୍ ଯାଇକି ମୁଁ ବ୍ରେକଫାଷ୍ଟ ଖାଇବି। ଆଜି ବ୍ରେକଫାଷ୍ଟରେ ମୁଁ ରୁଟି ଖାଇପାରିବିନି, ଏମିତି ଗୋଟେ କିଛି ସାଙ୍ଗେ ସାଙ୍ଗେ ବନିଲା ପରି ଜିନିଷ ଖାଇଦେବି। ତ ମୁଁ ଭାବିଲି ମ୍ୟାଗି ହିଁ ବନେଇକି ଖାଇଦେବି। ତ ମୁଁ ଜଲ୍ଦି ରେଡ଼ି ହେଇଯାଉଛି, ଦେନ୍ ଯାଇକି ମୁଁ ମ୍ୟାଗି ବନେଇକି ଖାଇବି। ତ ଏଠି ମୁଁ ମ୍ୟାଗି ବନେଇ ସାରିଛି। ଏଇଟା ମୁଁ ମ୍ୟାଗିର ଆଟା ମ୍ୟାଗି ଖାଉଛି। ଆଉ ବାସ୍ ଟିକେ ଏମିତି ଭଲସେ ବନେଇ ଦେଇଛି, ଯାଉଛି ଖାଇବି। ଖାଇସାରିଲା ପରେ ବାକି କାମ ବି ସବୁ ଅଛି। ଏଠି ମୁଁ ଟିକେ ବାପାଙ୍କ ପାଇଁ ଗ୍ଲୁକୋଣ୍ଡି ଗୋଳୁଛି। ଆଉ ଖରା ହଉନି, ବଟ୍ ଆମର ଏଠି ପାଗଟା ଏତେ ଖରାପ ହେଇଛି ଯେ ଖାଲି ଗରମ ଗୁଳୁଗୁଳି ଭାରି ଜୋରରେ ହେଉଛି, ଯେଉଁଥିପାଇଁ କି ଖାଲି ଇଚ୍ଛା ହେଉଛି ଥଣ୍ଡା ଥଣ୍ଡା ଜିନିଷ ଖାଲି ଫ୍ରିଜ୍ରୁ ଏନି ଟାଇମ୍ କାଢ଼ିକି ପିଇବାକୁ। ଆଉ ଏଠି ମୁଁ ଟିକେ ଯାଉଛି ଗ୍ଲୁକୋଣ୍ଡି ଗୋଳିବି, ଗୋଳିକି ବାପାଙ୍କୁ ଦେବି, ଦେନ୍ ଯାଇକି ମୋ କାମ ସରିବ। ଟିକୁ ଏଠି ବାରମ୍ବାର ପଳେଇ ଆସୁଛି ବାଥରୁମ୍ ପାଖକୁ, ଯେହେତୁ ବାଥରୁମ୍ ଭିତରେ ବାପା ଅଛନ୍ତି, ତ ସିଏ ଭାବୁଛି ସେ ତା ଭିତରକୁ ଯିବ ଭାରି ବାପାଙ୍କ ପାଖକୁ। ସେଥିପାଇଁ ମୁଁ ତାକୁ ଯେତେ ସେଠୁ ଟେକି ଟେକିକି ଆଣିଲେ ବି ସେ ପୁଣି ପଳେଇ ଯାଉଛି ସେଠିକି। ତାକୁ ମଜା ଲାଗୁଛି, ସେ ଖେଳୁଛି। ତାକୁ ଯେତେ ଥର ଟେକି ଟେକିକି ଆଣିଲେ ସେ ବାରମ୍ବାର ସେଇ ଜାଗାକୁ ପଳଉଛି। ଲାଷ୍ଟକୁ ସେ ଆଉ ରହିଲାନି, ସିଧା ଯାଇକି ବାପାଙ୍କ ପାଖରେ ତାଙ୍କ ସାଙ୍ଗେ କହିଲା ମୁଁ ଗ୍ଲୁକୋଣ୍ଡି ପାଣି ପିଇବି। ଏଠି ମୁଁ ଟିକୁ ପାଇଁ ଟିକେ ଖାଦ୍ୟ ଗୋଳୁଛି। ସେ ସକାଳେ ତା ବ୍ରେକଫାଷ୍ଟ କରିଥିଲା, କିନ୍ତୁ ଲଞ୍ଚ ଭିତରେ ଟିକେ ଗ୍ୟାପ୍ ହେଇଯାଉଛି, ସେଥିପାଇଁ ମୁଁ ତା ପାଇଁ ଖାଦ୍ୟ ଗୋଳୁଛି। ମମି ବାସନ ମାଜୁଛି ଆଉ ମୁଁ ଏଠି ତା ଖାଦ୍ୟ ଗୋଳୁଛି। ବାସ୍ ଜଲ୍ଦି ଜଲ୍ଦି ଆମ କାମ ସବୁ ଚାଲିଛି। ଟିକୁ ଆସେ, ଖାଇବୁ ଆସେ। ଟିକୁ ଏବେ ଖାଇବାକୁ ଆସିଗଲା। ଆମର ଏଠି ଆଜି ସକାଳୁ ସକାଳୁ ବାତ୍ୟାର କିଛି ବି ପ୍ରଭାବ ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି, ବଟ୍ ଏତେ ଗରମ ଲାଗୁଥିଲା, ସଡ଼ନ୍ ବଢ଼ିଆ ପବନ ହେବାକୁ ଲାଗିଲା। ଆଉ ଚାରିଆଡ଼େ ଥଣ୍ଡା ଲାଗୁନି ତ, କିନ୍ତୁ ପବନ ଟିକେ ଟିକେ ହେଲା, ଜଣା ପଡ଼ିଯାଉଛି ଯେ ବାତ୍ୟା ଆସିବ, ପୁରା ଜଣା ପଡ଼ିଗଲାଣି ଆସୁଛି କଞ୍ଚା ବୋଲି। ଲଙ୍କା ମମି, ବଡ଼ ବଡ଼ ଆଉ ହେଇଗଲାଣି। ଏଠି ଆମର ଲଙ୍କା ଗଛରେ କଞ୍ଚା ଟିକେ ଲଙ୍କା। ଟିକେ ଲଙ୍କା ହେଇଛି। ଗୋଟେ ଛୋଟିଆ ଗଛରେ ପୁରା ବଡ଼ ମନ୍ଦାର ଫୁଲଟେ ହେଇଛି। ଆଉ ଏମିତି ସବୁ ଗଛପତ୍ର ଲାଗିଛି, ମଲ୍ଲି କଢ଼ ବି ହେଇଛି। ଏବେ ମୁଁ ଯାଉଛି ଭେଣ୍ଡିକୁ ଭଲ ଭାବେ ଧୋଇକି ତାକୁ କାଟି ନେଇଯିବି। ଆଉ ଆମର ଆଜି ଭେଣ୍ଡି ଭଜା ଆଉ ଛୁଇଁ ଭଜା, ଆଳୁ ଚକଟା ଏମିତି ସବୁ ହେବ, ସାଧା ଖାଦ୍ୟ। ତ ମୁଁ ଜଲ୍ଦି ଜଲ୍ଦି କାଟି ନେଇସାରେ, ତାପରେ କଥା ହେବି। ଏବେ ଯାଉଛି ମୁଁ ଡାଲମା ଛୁଙ୍କ କରିବା ପାଇଁ ଟମାଟୋ ଆଉ କଞ୍ଚା ଲଙ୍କା ସବୁ କାଟି ନେଇଯିବି, ତାପରେ କାମ ସରିବ, ତାପରେ ଯାଇକି ମୁଁ ଟିକେ ଫ୍ୟାନ୍ ପାଖରେ ବସିବି। ଦେନ୍ ଦେଖିବା ଟିକୁ କ'ଣ କରୁଛି। ଟିକୁ ଆଜି ଶିଖିଯାଇଛି ଫୋନ୍ରେ କେମିତି ଟିକୁ, କାହା ହ୍ୟାଲୋ ସହିତ କଥା କରନ୍ତି। ହଉଛୁ? ତ ସେଇଟାକୁ ସେ ବାରମ୍ବାର ତା ମମି ଫୋନ୍ ଧରିକି, ସେ ଫୋନ୍ ଧରିଲା ମାନେ କାନରେ ଦେଇକି କଥା କହୁଛି କ'ଣ? ହେବାର ମାନେ ଆକ୍ଟିଂ କରୁଛି। ଟିକୁ, କାହା ସହିତ ସେ ତ କଥା ଏବେ ହଉଛୁ? କଥା ଠିକ୍ ସେ କହିପାରୁନି, କିନ୍ତୁ ଏବେ ସେ ତାକୁ ଫୋନ୍ଟା ଦେଇକି ହ୍ୟାଲୋ କହ କହିଲା ମାନେ ସେ କାନରେ ନେଇକି ଫୋନ୍ଟା ଲଗାଉଛି। ଗୁଡ୍ ତ ଆମକୁ ସବୁ ବଢ଼ିଆ ମଜା ଲାଗୁଛି ଦେଖିବାକୁ। ଟିକୁ, ହ୍ୟାଲୋ କଲୁ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ହ୍ୟାଲୋ, କାନରେ ଦେ ବାପା। ହଁ, ହ୍ୟାଲୋ ପାପା। ହଁ। ତ ଆଜି ମୋର ଗୋଟେ ପାର୍ସଲ୍ ଆସିଛି। ଆକ୍ଚୁଆଲି ପାର୍ସଲ୍ଟା ମୋ ଭଉଣୀ ପଠେଇଛି। ସେ ତ ପଞ୍ଜାବରେ ରହୁଛି, ତ ସେ ମୋ ପାଇଁ କିଛିଟା ଜିନିଷ ପଠେଇବ ବୋଲି କହୁଥିଲା, କିନ୍ତୁ ଏମିତି ଏପଟ ସେପଟରୁ ପାଖାପାଖି ମାସେ ହେଲାଣି ସେ ପଠେଇ ପାରୁନଥିଲା। କିନ୍ତୁ ଫାଇନାଲି ସେ ପାର୍ସଲ୍ଟାକୁ ସେ ମାତ୍ର 2 ଦିନ ତଳେ ସେଣ୍ଡ କରିଥିଲା, କିନ୍ତୁ ସେଇଟା ବହୁତ ଜଲ୍ଦି ପଳେଇ ଆସିଲା। ଏଇ ପି ଏନ୍ କଲେଜ ପାଖକୁ ପଳେଇ ଆସିଥିଲା, ତ ବାପା ଯାଇକି ସେଠୁ ନେଇ ଆସିଲେ। ଆଉ ତ ମୁଁ ତାକୁ ଫିଟଉଛି, ଆଉ ଟିକୁ ବି ଏଠି ମୋ ସାଙ୍ଗରେ ଅଛି। ଆଉ ସେ ବାରମ୍ବାର ସେ ଛୁରୀଟାକୁ ଇଚ୍ଛା କରୁଛି ଧରିବ। ମୁଁ ତାକୁ ଲୁଚେଇ ଦେଇଛି, ତ ସେ ମୋ ପାଖକୁ ଆସିକି ପୁରା ବସି ପଡ଼ିଛି। ତ ସେ ମୋ ପାଇଁ କିଛିଟା ଡ୍ରେସ୍ ପଠେଇଛି। ସେ କହୁଥିଲା ନେଇକି ଆସିବ ବୋଲିକା, କିନ୍ତୁ ଟିକେ ଲେଟ୍ ହେବ ତ ଆସିବା, ସେଥିପାଇଁ ସେ ମୋ ପାଇଁ କିଛିଟା ଖରା ଦିନରେ ସମର୍ ଟପ୍ ଆଉ ଏମିତି କିଛିଟା ଘରେ ପିନ୍ଧିବା ଜିନିଷ ପଠେଇ ଦେଇଛି। ସେଠି ଆକ୍ଚୁଆଲି ବାହାର ଜାଗା ଯେହେତୁ ଟିକେ କମ୍ ପ୍ରାଇସ୍ରେ ସବୁ ବଢ଼ିଆ ବଢ଼ିଆ ଜିନିଷ ମିଳେ, ତ ସେ ମୋ ପାଇଁ କିଛିଟା ଜିନିଷ ପଠେଇଛି। ଆଉ ବାକି ବି ଜିନିଷ ସେ ମୋ ମାନେ ଆସିଲା ବେଳକୁ ମୋ ପାଇଁ ନେଇକି ଆସିବ। ଆମର ଏଠି ଜୋରରେ ବର୍ଷା ଷ୍ଟାର୍ଟ ହେଇସାରିଲାଣି, ଆଉ କରେଣ୍ଟ ବି ନାହିଁ। ଲାଗୁଛି କରେଣ୍ଟ ଆଜି ଦବନି। ତ ମୋବାଇଲରେ ଯାହା ଯେମିତି ଚାର୍ଜ ଆମେ କରିଦେଇଛୁ, ପାୱାର ବ୍ୟାଙ୍କ ବି ଚାର୍ଜ କରିଦେଇଛୁ, କିନ୍ତୁ ପବନଟା ବି ଆମର ଏଠି ଜୋରରେ ହେଲାଣି ଧୀରେ ଧୀରେ। ଆମ ଗାଁ ପଟେ, ମାନେ ଆମ ଗାଁଟା ହେଉଛି ଆକ୍ଚୁଆଲି ଜଗତସିଂହପୁରରେ, ମାନେ ମୋର ହୋମ୍ ଟାଉନ୍ଟା। ତ ସେଠିକି ଆମେ ଏବେ ଫୋନ୍ କରିକି ବୁଝୁଥିଲୁ। ସେଠି ମାନେ ରାତିରୁ ହିଁ କରେଣ୍ଟ ନାହିଁ, ଆଉ ମାନେ ପବନ ତୁହାକୁ ତୁହା ହେଉଛି, ପୁରା ଅଲଗା ପ୍ରକାର ସେଠି ଷ୍ଟାର୍ଟ ହେଇସାରିଲାଣି, ବର୍ଷା ବି ହେଉଛି। ଆଉ ତ ଏମିତି ହେବ। ଦେଖାଯାଉ ଆଗକୁ ଯେମିତି ଯାହା ବି କିଛି ହେବ, ମୁଁ ତା'ର କ୍ଲିପ୍ ଗୁଡ଼ା ନେଇକି କେବେ ଅପଲୋଡ଼ କରିବି ମୁଁ ଜାଣିନି। ଫୋନ୍ର ଚାର୍ଜ ଉପରେ ଡିପେଣ୍ଡ କରୁଛି ଆକ୍ଚୁଆଲି। ଦେଖିବି କ'ଣ ହେଉଛି। ବର୍ଷା କେମିତି ହେଉଛି ଦେଖିପାରୁଥିବେ।